ଭକ୍ତ ଭଗବାନଙ୍କ ସମ୍ପର୍କ ଅତୁଟ, ସେ ଭାବ ଡୋରିକ କେହି କାଟିପାରିବେନି। ଅଣଚାଷ ପବନ ହେଉ କି ପ୍ରଚଣ୍ଡ ଖରା, ଦେଖନ୍ତୁ କେମିତି ଖରାରେ ଖାଲି ପାଦରେ ଡେଇଁ ଡେଇଁ ଭକ୍ତ ଧାଇଁଛନ୍ତି କାଳିଆ ପାଖକୁ। ଏ ତ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ, ହେଲେ ଭକ୍ତଙ୍କ କଷ୍ଟକୁ ପ୍ରତିଦିନ ଦେଖିବା ପରେ ବି ପ୍ରଶାସନ କରୁଛି କ'ଣ? ଏ ସମସ୍ୟା ଆଜିର ନୁହେଁ, ଖରା ଆସିଲେ ଏ ସମସ୍ୟା ଆସେ ପ୍ରତିବର୍ଷ, ହେଲେ ଆଜି ଯାଏଁ ଭକ୍ତଙ୍କ ପାଇଁ କିଛି ବି ବ୍ୟବସ୍ଥା କରାଯାଇନି। ଦୈନିକ ଶହ ଶହ ଭକ୍ତ ଡହ ଡହ ଖରାରେ ମହାପ୍ରଭୁଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସୁଛନ୍ତି, ମାତ୍ର ପ୍ରଶାସନର ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ସେମାନେ କଲବଲ ହେଉଛନ୍ତି। କିଏ ଖାଲି ପାଦରେ ଦୌଡ଼ୁଛି ତ କିଏ ଦୌଡ଼ି ନପାରି ପାଦ ଜଳିଯାଉ ପଛେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛି। ହେଲେ ଏ ଅବ୍ୟବସ୍ଥାକୁ ନେଇ କିଛି ନ କହିଲେ ବି ଅସନ୍ତୁଷ୍ଟ ହେଉଛନ୍ତି। ଏଠାରୁ ଫେରିବା ବେଳେ ସେମାନେ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାଙ୍କ କଥା ତ ଛାଡ଼, ପୂର୍ବରୁ ଚାରିଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ରହୁଥିଲା, ଯାହାଫଳରେ ସମସ୍ତେ ଭଲ କରି ମହାପ୍ରଭୁଙ୍କ ଦର୍ଶନ କରିପାରୁଥିଲେ। ଏବେ ଗୋଟିଏ ଦ୍ୱାର ଦେଇ ଭକ୍ତମାନେ ଯିବା ଫଳରେ ଭିଡ଼ ହେଉଛି, ଆଉ ଭକ୍ତଙ୍କୁ ଅଧିକ ସମୟ ଖରା ତାତିରେ ଅପେକ୍ଷା କରିବାକୁ ପଡ଼ୁଛି। ପୁରୀ ବାସିନ୍ଦାମାନେ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିରୋଧ ପରେ ମଝିରେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶ ବ୍ୟବସ୍ଥା କରାଗଲା, ମାତ୍ର ଅନ୍ୟ ଦୁଇ ଦ୍ୱାରରେ ଏବେ ବି ରହିଛି କଟକଣା। ଶ୍ରୀମନ୍ଦିର ପରିକ୍ରମା ଆଳରେ ଏବେ ତିନି ଦ୍ୱାର ପୁନର୍ବାର ବନ୍ଦ ରହିଛି, ଯେଉଁଠି ପୁରୀବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଆଉ ଦୂରରୁ ଆସୁଥିବା ଭକ୍ତଙ୍କ କଥା ଛାଡ଼, ଗ୍ରୀଷ୍ମ ପ୍ରବାହ ହେବା ନେଇ ପ୍ରଶାସନ ଆଗୁଆ ଜାଣିଥିଲେ ମଧ୍ୟ ଆବଶ୍ୟକ ମୂଳକ ପଦକ୍ଷେପ ଗ୍ରହଣ ନ କରିବା ନିଶ୍ଚିତ ଭାବେ କ୍ଷୋଭର ବିଷୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସବୁ କଷ୍ଟ ସହିବାକୁ ସେମାନେ ପ୍ରସ୍ତୁତ ଥିଲେ ମଧ୍ୟ ଏବେ ଏହା ଅସହ୍ୟ ହୋଇପଡ଼ୁଛି ବୋଲି କହିଛନ୍ତି ଭକ୍ତ। ପୁରୀରୁ ବିଶ୍ୱମିତ୍ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।